व्यवहार करके निर्वाचन जीतुची ये कथा को पूरा अक्षरे अक्षरे से कथा को प्रमाणित कला तमे कहा द्वार को जीवा धन्यवाद दवा पाई तुम तो चाकरी कर छो हे तब कोनो बोला तो ऑफिसर्स माने जो कार्यक्रम करचंती मु भाबुची ए परंपरा रहिबा दरकार एवं भाईचारा रहिबा दरकार काहे की लक्ष्मण रेखा टपिले प्रशासनिक अधिकारी बिजु जनता दल रो सभापति को सह काहे की विजय उत्सव पालन कले अमला यह कौन बीजेडी और अमला मधुरे मधुचंद्रिका नुहे की पंचायत और पौर निर्वाचन रो विजय फलाफल प्रकाश पाइबा परे मुख्य शासन सचिव को ठारु आरंभ करी आईएएस और आईपीएस अधिकारी माने बीजू जनता दल रो सभापति को भेटिबा परे या कोनी प्रश्न उठाई छी राज्य बीजेपी दल कही छी राज्य रो अमला माने ओडिसा वासी को धोखा दे छंती बीजू जनता दल अमला रो मधुचंद्रिका पदारे पड़ी छी बीजेडी दल सभापति को भेटी अमला माने जो कार्य करछंती यद्वारा से माने ओडिसा वासी को धोखा दे छंती राज्य रे वर्तमान परिस्थिति जरूरीकालीन परिस्थिति पर लागु छी बीजेडी अमला मान को कब्जा करी रखी छंती जो बाबू माने चाही थिले से मानकर होय त पद गाड़ी मान थाई पारे से मानक होय त निजर मन भितरे से जो पद मर्यादार कथा न थाई पारे ସେମାନଙ୍କର ହୁଏତ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ମାନିବାର ଇଚ୍ଛା ନ ଥାଇପାରେ କିନ୍ତୁ ସେମାନେ ଯେ ଏକ ଗର୍ହିତ ଅପରାଧ କରିଛନ୍ତି ଏ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ସେ ଗର୍ହିତ ଅପରାଧ କାହା ପାଖରେ ସେ ଗର୍ହିତ ଅପରାଧ ଓଡ଼ିଶାର ଜନସାଧାରଣଙ୍କ ପାଖରେ ଯେଉଁମାନଙ୍କର ସେବା କରିବା ପାଇଁ ଯେଉଁ ମାଟିର ବିକାଶ କରିବା ପାଇଁ ସରକାରୀ ସ୍ତରରେ ସେମାନେ ନିଯୁକ୍ତ ହୋଇଛନ୍ତି ଏବଂ ସରକାରୀ ସ୍ତରରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି କାହିଁକି ଅଫିସର ମାନେ ନିଜର ଦାୟିତ୍ୱ ଓ କର୍ତ୍ତବ୍ୟକୁ ଭୁଲି ଯାଉଛନ୍ତି ବିଜୁ ଜନତା ଦଳର ଝଣ୍ଡା ଧରିବା ପରି କାହିଁକି କାମ କରୁଛନ୍ତି ରାଜ୍ୟର ଅଫିସର ରାଜ ଚାଲିଛି ଆଉ ଅଫିସର ମାନେ ଯାଇ ବିଜୁ ଜନତା ଦଳର ସଭାପତିଙ୍କୁ ଭେଟିବା ପ୍ରସଙ୍ଗରେ ବର୍ଷିଛି କଂଗ୍ରେସ ଆଉ ଅମଲା ମାନଙ୍କର ଏପରି କାମ ଇତିହାସରେ କେବେ ଦେଖିବାକୁ ମିଳିନଥିଲା ବୋଲି କହିଛନ୍ତି ପୂର୍ବତନ ପ୍ରଶାସନିକ ଅଧିକାରୀ ତମେ କାହା ଦୁଆରକୁ ଯିବା ଧନ୍ୟବାଦ ଦେବା ପାଇଁ କଣ ତମେ ଚାକିରି କରିଛ ଏ ତମେ କଣ ଗୋଲାପ ତମ ଜରିଆରେ ବିକାଶ ହେଉଛି ଭାରତ ବର୍ଷର ଓଡ଼ିଶା ତମରି ମାନଙ୍କ ଜରିଆରେ କାମ ହେଉଛି ତମେ କାହିଁ ଯିବ ଇଲେକ୍ସନ୍ ପରେ ଧନ୍ୟବାଦ ଦେବା ପାଇଁ ଏଭଳିଆ ଭୁଲ କରିବାଟା ଉଚିତ ନିୟମ ଯେ ପଲିଟିକାଲି ନ୍ୟୁଟ୍ରାଲ ରହିବ ମାନେ ଆଜି କଂଗ୍ରେସ ଅଛି କାଲି ବିଜେଡ଼ି ଆସିବ ପରଦିନ ବିଜେପି ଆସିବ ସମସ୍ତଙ୍କୁ ସମାନ ଭାବରେ ଦେଖିବ ସେଇଟା ହେଉଛି ଆଚରଣ ମାନେ ଦେଖେଇବ ବି ଆଚରଣଟାକୁ ଦେଖେଇବା ମାନେ ତ ଆଚରଣଟା ଭିତରେ ଅଛି ତାକୁ ଯଦି ପଦାରେ ପ୍ରଦର୍ଶନ କରିଦେଲ ସେଇଟା ଗୋଟେ ମାନେ ଭାରିଯାଏ ମାନେ ଏଇଟା ଗୋଟେ ନୂଆ ଟ୍ରେଣ୍ଡ ହେଇଛି ଯେ କି ଟିକିଏ ହଁ ଯେହେତୁ ୟା ସାଙ୍ଗେ କହିବ ଷ୍ଟ୍ରିକ୍ଟଲି ସ୍ପିକିଂ ଜିନିଷ ପଲିଟିକାଲ ଜିନିଷ ଯେଉଁଠି ରହେ ସେଠି ଟିକେ ଦୂରେଇ ରହିଲେ ବେଟର ସେପଟେ ଅଫିସର ମାନଙ୍କୁ ଏପରି କାମକୁ ନେଇ ବିଜେଡି କଣ ଯୁକ୍ତି ଉପସ୍ଥାପନ କରିବ ଏହାକୁ ନେଇ ହଡବଡି ଯାଇଛି ଦଳରେ ଏନେଇ ପ୍ରକାଶ ପାଇଛି ଭିନ୍ନ ମତ ବରିଷ୍ଠ ବିଧାୟକ ଭୂପିନ୍ଦର ସିଂହ ଅଫିସର ଓ ମୁଖ୍ୟମନ୍ତ୍ରୀଙ୍କ ଭେଟଘାଟକୁ ଭାଇଚାରା କହିଥିବା ବେଳେ ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କିନ୍ତୁ କରିଛନ୍ତି ବିତଣ୍ଡା ଯୁକ୍ତି ଦେଖନ୍ତୁ ଏହି ପ୍ରେସ୍ ରିଲିଜକୁ ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି ନିର୍ବାଚନ ବିଜୟ ପାଇଁ ଅଫିସରମାନେ ଶୁଭେଚ୍ଛା ଜଣାଇଛନ୍ତି ହେଲେ ଏହାକୁ କେମିତି ବାଇମ୍ ବାଇ କରିଦେଇଛନ୍ତି ପ୍ରମିଳା ବିଜୟ ଯେ ଲାଭ କରିଥିବ ତାଙ୍କର ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ ହି ଇଜ୍ ଦି ହେଡ୍ ଅଫ୍ ଦି ଷ୍ଟେଟ୍ ତାଙ୍କ ସେଠି ଯାଇକରି ସୌଜନ୍ୟତା ଦୃଷ୍ଟିରୁ ଅଫିସର୍ସ ମାନେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ମୁଁ ଭାବୁଛି ଏଇ ପରମ୍ପରା ରହିବା ଦରକାର ଏବଂ ଭାଇଚାରା ରହିବା ଦରକାର ସବୁ ଅଫିସରମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିପାରିବେ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିପାରିବେ ବିଭିନ୍ନ ସ୍କିମ୍ ବିଷୟରେ ଆଲୋଚନା କରିପାରିବେ ଅଫିସର ଭେଟିପାରିବେନି ମୁଖ୍ୟମନ୍ତ୍ରୀଙ୍କୁ ଏମିତିର କୌଣସି ନିୟମ ନାହିଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିପାରିବେ ବିଜେଡି ସଭାପତି ଭେଟିଛନ୍ତି ନାହିଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ବିଜେଡି ସଭାପତିଙ୍କୁ ସେ କେତେବେଳେ ବିଜେଡି ଅଫିସ୍କୁ ଆସିନାହାନ୍ତି କି ଭେଟିନାହାନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ନିଶ୍ଚିତ ଭାବରେ ଯେଉଁ କେଉଁଠି ବିଜୟ ପାଇଁ କେଉଁଠି ଶୁଭେଚ୍ଛା ଜଣାଇ ନାହାନ୍ତି ଅଫିସରମାନେ ଅଫିସରମାନଙ୍କର ବିଜୟ ପରାଜୟ ସହିତ ଅଫିସରମାନଙ୍କର କିଛି ସମ୍ପର୍କ ନାହିଁ ଅଫିସରମାନେ ସ୍ୱତନ୍ତ୍ର ଅଲଗା ଦଳ ସ୍ୱତନ୍ତ୍ର ଅଲଗା ଆଉ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ ରାଜ୍ୟ ସରକାରଙ୍କ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ବିଜେଡି ଦଳର ସଭାପତିଙ୍କୁ ଭେଟି ଶୁଭେଚ୍ଛା ଜଣାଇବା ପରେ କେମିତି ସୋସିଆଲ ମିଡିଆରେ ପ୍ରତିକ୍ରିୟା ପ୍ରକାଶ ପାଇଛି ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରା ଓ ରବି ନାରାୟଣଙ୍କ ସହ ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍